ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ଲାଟେଷ୍ଟ 12 ବେଳର ଯେଉଁ ସୂଚନା ମିଳିଛି ତା ଅନୁସାରେ ବର୍ତ୍ତମାନ ଯେଉଁ ବାତ୍ୟା ଜୋଆଜ ତାର ଅବସ୍ଥିତି ବର୍ତ୍ତମାନ ହେଉଛି ପାଖାପାଖି 210 କିଲୋମିଟର ବିଶାଖାପାଟନମରୁ 210 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅଛି, ଯେଉଁଟା ଆମ ଗୋପାଳପୁରରୁ ହେବ 320 କିଲୋମିଟର ସାଉଥ୍ ଅଫ୍ ଗୋପାଳପୁର ଏବଂ 390 କିଲୋମିଟର ସାଉଥ୍ ୱେଷ୍ଟ ଅଫ୍ ପୁରୀ ଏବଂ ପାରାଦୀପଠୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 170 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଏହା ଘଣ୍ଟାକୁ ଆଭରେଜ ଗତ 6 ଘଣ୍ଟା ଭିତରେ ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ତାହା ଆଉ କିଛି ବାଟ ଅତିକ୍ରମ କଲାପରେ ରିକର୍ଭିଂ କରିବ ନର୍ଥ ଇଷ୍ଟ ଡିରେକ୍ସନକୁ ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବ ଏବଂ ଆଉ ନର୍ଥ ଆନ୍ଧ୍ରପ୍ରଦେଶ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ଉପକୂଳରୁ ପାରାଲେଲ୍ ମୁଭ୍ କରିବ, ଉପକୂଳ ପାଖାପାଖି ମୁଭ୍ କରିବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତା'ର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ ସାମୁଦ୍ରିକ ବାତ୍ୟାରୁ ତାହାର ତୀବ୍ରତା ହ୍ରାସ ହୋଇ ସେଇଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତା'ର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତା'ର ବେଗ ରହିବ। ତେଣୁ ଆମେ କାଲି ଯେଉଁ କହୁଥିଲୁ 90-100 କିଲୋମିଟର ରହିବ ବୋଲି ତାହା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ କମ୍ ହେବ, 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି ଏବଂ ତାପରେ ସେଇଟା ସ୍ଥଳଭାଗରେ ହୁଏତ ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲାପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତା'ର ଆସ୍ତେ ଆସ୍ତେ ତା'ର ତୀବ୍ରତା ଆହୁରି କମି କମି ଯିବ। ଏହାର ପ୍ରକୋପରେ ଯେଉଁ ଆମେ ଆଶା କରୁଥିଲୁ ୱିଣ୍ଡ ସ୍ପିଡ଼୍ ତ କହିଲି, ଲ୍ୟାଣ୍ଡଫଲ୍ କରିବା ବେଳକୁ ସ୍ଥଳଭାଗ ଛୁଇଁବା ବେଳକୁ ତା'ର ବେଗ ପବନର ଗତି ବେଗ ରହିବ ପାଖାପାଖି 60-70 କିଲୋମିଟର ଏବଂ ଯେତେବେଳେ ଆଜି ରିକର୍ଭିଂ କରିକି ଉପକୂଳ ଦେଇକି ଯିବ ସେତେବେଳେ ତା'ର ମାନେ ପବନର ବେଗ ଆସ୍ତେ, ବର୍ତ୍ତମାନ ତ 90 କିଲୋମିଟର ଅଛି ସମୁଦ୍ର ଭିତରେ ଘଣ୍ଟା ପ୍ରତି, ଆସ୍ତେ ଆସ୍ତେ ତା'ର ବେଗ କମି କମି ଆସିବ। ତା'ର ପ୍ରଭାବରେ ବର୍ତ୍ତମାନ ଆମେ ଗତକାଲିଠୁ ଲାଇଟ୍ ଟୁ ମଡରେଟ୍ ରେନ୍ ଆମେ ଦେଖିଛେ, ଏବେ ଟିକିଏ କିଛି ଅଂଶରେ ବର୍ଷା ଆରମ୍ଭ ହୋଇଛି। ଆଶା ପାଣିପାଗ ବିଭାଗର ଯେଉଁ ଆକଳନ ଅଛି ଆଜି ଏଇ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏଇ ଅଞ୍ଚଳରେ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ ଏବଂ ଆପଣମାନେ ଯଦି ଆଜି ପାଣିପାଗ ବିଭାଗର ସତର୍କ ସୂଚନା ଦେଖିଥିବେ କଟକ ଭୁବନେଶ୍ୱର ପାଇଁ, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଆଜି ଏଇ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ତାକୁ ଆଖିରେ ରଖି ଆମର ଯେଉଁ ଡିପ୍ଲୟମେଣ୍ଟ କରିଥିଲୁ, ଯାହା ଜଣାପଡ଼ୁଛି ପବନର ବେଗ ଯେହେତୁ କମିବ ହୁଏତ ଆମକୁ ସେମିତି ଇନଫ୍ରାଷ୍ଟ୍ରକ୍ଚର୍ ଡ୍ୟାମେଜ୍ ହେଲା ଭଳିଆ ଆମେ ଆଶା କରୁନାହୁଁ, ତେବେ ଏଇ ବର୍ଷା ଏବଂ ଯାହା ବି ପବନ ହେବ ତା ଫଳରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ, କାରଣ ଧାନ ଯେଉଁଠି ପାଚିବା ଅବସ୍ଥାରେ ଅଛି ବା ପାଚି ଆସିଛି ସେଇ କ୍ରପ୍ ଗୁଡ଼ିକ ପବନରେ ଶୋଇପଡ଼ିବାର ସମ୍ଭାବନା ଅଧିକ ଏବଂ ବର୍ଷା ଯୋଗୁଁ ତାହା ପାଣି ଭିତରେ ରହିବ ପଡ଼ିଯାଇପାରେ। ସେ ଦୃଷ୍ଟିରୁ ଚାଷ ନିଶ୍ଚିନ୍ତ ଭାବରେ ଅଧିକ କ୍ଷତି ହେବ ବୋଲି ଲାଗୁଛି। ସେଭଳି ଯେଉଁ ପନିପରିବା ଚାଷ ଅଛି ତାହା ମଧ୍ୟ ପ୍ରଭୁତ ଏହିସବୁ ଜିଲ୍ଲାମାନଙ୍କରେ ଅନେକ କ୍ଷତି ଘଟିବାର ସମ୍ଭାବନା ଦେଖାଦେଉଛି। ତେବେ
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଥିବ। ତେଣୁ ଆମେ ଆଶା କରିବା ଯେ ଆସନ୍ତାକାଲି ମଧ୍ୟରାତ୍ର ପୂର୍ବରୁ ଏଇ ଯେଉଁ ବାତ୍ୟାର ପ୍ରଭାବ ଯାହା ବି ପ୍ରଭାବ ହେବ ତାହା ଓଡ଼ିଶା ଉପରୁ ହଟିଯାଇଥିବ। ତେବେ ଯେହେତୁ ପବନର ବେଗ କମିବ ତେଣୁ ଆମର ବିଶେଷ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ବର୍ଷାକୁ କେବଳ ଦେଖିକି ଲୋ ଲାଇନ୍ ଅଞ୍ଚଳରୁ ଯାହା ଇଭାକୁଏସନ୍ ଲୋକାଲ ଅବସ୍ଥା ଦେଖିକି କରାଯିବ। ଏବଂ ଗୋଟିଏ କିଛି ସମ୍ବାଦପତ୍ର ତଥା କିଛି ୱେବ୍ ଚ୍ୟାନେଲ ବା କିଛି ଇଲେକ୍ଟ୍ରୋନିକ୍ ଚ୍ୟାନେଲରେ ସକାଳୁ ଗୋଟିଏ ନ୍ୟୁଜ୍ ଆସୁଥିଲା ଯେ 5 ମିଟର ପର୍ଯ୍ୟନ୍ତ ଜୁଆର ଉଠିବ ଏବଂ 7ଟି ଜିଲ୍ଲାର କୋଷ୍ଟାଲ ଓଡ଼ିଶାରେ ସମୁଦ୍ର ଜଳ ମାଡ଼ି ଆସିବ। ତେବେ ଏଇ କିଛି ସମୟ ଆଗରୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କ୍ଲାରିଫାଏ କରିଛି ଯେ ଟାଇଡାଲ ହାଇଟ୍ ଯାହା ଅଛି ବା ଜୁଆରର ଉଚ୍ଚତା ଆମର ଯେଉଁ ପ୍ରତିପଦା ଦିନ ଯେହେତୁ ଅଛି ସେଇ ତୁଳନାରେ ମାତ୍ର 0.5 ମିଟର ପାଖାପାଖି 1.5 ଫୁଟ 2 ଫୁଟ ହୁଏତ ଅଧିକ ବଢ଼ିବ। ଗୋଟିଏ କେଉଁ ନ୍ୟୁଜ୍ ଇଏରେ ଥିଲା 12 ଫୁଟରୁ 15 ଫୁଟ ଉଚ୍ଚାର ଜୁଆର ଆସିବ, ସେମିତି ଖବରକୁ ପାଣିପାଗ ବିଭାଗ ଏବେ ଖଣ୍ଡନ କରିଛି ଏବଂ ତାକୁ ସେମାନେ କ୍ଲାରିଫାଏ କରିଛନ୍ତି। ତେଣୁ ବର୍ଷାର ପ୍ରଭାବ ରହିବ, କିଛି ତ ଜୁଆର ନିଶ୍ଚିନ୍ତ ଆସିବ। ତେବେ ଆମେ ଗତକାଲି ଯେମିତି କହିଥିଲୁ ଆମେ ଆଜି ଦିନର ଯେଉଁ ଟାଇଡ୍ ହାଇଟ୍ ଟିକିଏ ନର୍ମାଲ ଡେଠୁ ଅଧିକ ରହେ ତା ତୁଳନାରେ ଆଉ ଅଧିକ ଅଧ ମିଟର ଟାଇଡ୍ ଆସିବାର ସମ୍ଭାବନା ଅଛି। ତେଣୁ ତାକୁ ଦେଖିକି ଜିଲ୍ଲା ପ୍ରଶାସନ ମାନେ ଆବଶ୍ୟକ ସ୍ଥଳେ କେବଳ ଇଭାକୁଏସନ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ 9ଟା ବେଳ ସୁଦ୍ଧା ଆସିଛି ବେଶୀ ହେଇନି, ପାଖାପାଖି 1500 ଲୋକ ଇଭାକୁଏଟ୍ କରାହେଇଛି। ଆଉ ଗଞ୍ଜାମ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ପୁରୀ ଜିଲ୍ଲାରୁ କିଛି ଆମର ଯେଉଁ ପ୍ରେଗନାଣ୍ଟ ମଦର ମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରିଛନ୍ତି। ପାଖାପାଖି ସବୁ ଜିଲ୍ଲାର ମିଶିଲେ ପାଖାପାଖି 300 ହେବ ଏକ୍ଜାକ୍ଟ ଫିଗର, ଡିଫରେଣ୍ଟ ମିଡ଼ିୟମରେ ଆସୁଛି ହ୍ୱାଟ୍ସଆପ୍ରେ ଟ୍ୱିଟରରେ ତାକୁ ଆମେ କଲେକ୍ଟ କଲାବେଳେ ଆରାଉଣ୍ଡ 300 ଭିତରେ ଆମର ପ୍ରେଗନାଣ୍ଟ ମାଆମାନଙ୍କୁ ସିଫ୍ଟିଂ କରିଛନ୍ତି। ଅଦରୱାଇଜ୍ ସବୁଠି ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍ ଟିମ୍ ମୁତୟନ ଅଛନ୍ତି, ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି। କିଛି ଜାଗାରେ ବି ଜିଲ୍ଲା ପ୍ରଶାସନ ତରଫରୁ ଗାଁମାନଙ୍କୁ ଯାଇକି ଲୋକମାନଙ୍କୁ ବୁଝାହେଉଛି କଚା ଘରୁ ବାହାରିବା ପାଇଁ ଟିକିଏ ରେଜିଷ୍ଟାନ୍ସ ହେଉଛି ଗାଁମାନଙ୍କରେ, କାହିଁକି ନା ଯେହେତୁ ବର୍ଷା ବଢ଼ିନଥିଲା ପବନ ନାହିଁ ସେଥିପାଇଁ ରିଲକ୍ଟାଣ୍ଟ ହେଉଛନ୍ତି ଲୋକମାନେ। ତେବେ ସମସ୍ତେ ଗୋଟିଏ କଥା ଗାଁମାନଙ୍କରୁ ସୂଚନା ମିଳୁଛି ଯେ ଯଦି ବର୍ଷା ବଢ଼ିବ ଆମେ ଅଟୋମେଟିକାଲି ଯିବୁ ପାଖ ସେଲ୍ଟର ବା ସ୍କୁଲରେ ଯାଇକି ଆଶ୍ରୟ ନେବୁ। ଆମେ ଆଶା କରୁଛୁ, ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ପବନର ବେଗ 60-70 କିଲୋମିଟର ରହିଲେ ମଧ୍ୟ ବର୍ଷା ହେବ, ସେଇ ପବନରେ ମଧ୍ୟ ଛୋଟ ମୋଟ ଗଛ କେଉଁଠି ଉପୁଡ଼ି ଯାଇପାରେ ବା ଗଛ ଭାଙ୍ଗିପାରେ, କେଉଁଠି କାଁ ଭାଁ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇପାରେ ବା ତାର ଛିଡ଼ି ଯାଇପାରେ। ତେଣୁ ସେହି ଅଞ୍ଚଳଗୁଡ଼ିକରେ ଯେଉଁ ଅଞ୍ଚଳରେ ପବନ ହେବ ସେ ପବନ ସମୟରେ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ମା' ମାଉସୀକୁ ନିବେଦନ ରହିବ, ଆମେ ଘରୁ ଆଭଏଡ଼ କରିବା ବାହାରିବା ପାଇଁ, ଘରୁ ବାହାରିବା ନାହିଁ, ସେଫ୍ ଘରେ ରହିବା। ଯଦି କଚା ଘରେ ରହୁଛନ୍ତି ପାଖ କୋଠା ଘର, ଯଦି ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଦୂର ପଡ଼ୁଛି ବା ଯିବାକୁ ଚାହୁଁନାହାନ୍ତି ତେବେ ପାଖ ସ୍କୁଲ, ପାଖ ପଞ୍ଚାୟତ ଘର, ଅଙ୍ଗନବାଡ଼ି ଘର ବା କିଛି ନହେଲେ ସାହି ପଡ଼ିଶାଙ୍କ କୋଠା ଘରେ ଆଶ୍ରୟ ନିଅନ୍ତୁ, କଚା ଘରେ କେହି ଆଶ୍ରୟ ନିଅନ୍ତୁ ନାହିଁ। ବାଇ ଆଣ୍ଡ ଲାର୍ଜ ଆମେ ସାଇକ୍ଲୋନ୍ ଇମ୍ପାକ୍ଟ ସରିଲା ପରେ ଇମିଡ଼ିଏଟ୍ଲି ତ ଡ୍ୟାମେଜ୍ ଆସେସମେଣ୍ଟ ଆମେ କରିବୁ, ଯେଉଁଥିରେ ଏଥର ଏଗ୍ରିକଲଚର କ୍ରପ୍ ଡ୍ୟାମେଜ୍ଟାକୁ ଆମେ ବେଶୀ ଗୁରୁତ୍ୱ ଦେବୁ ଭଲ କରି ଆସେସମେଣ୍ଟ କରିବା ପାଇଁ, କାରଣ ଏଥିରେ ଚାଷୀ କୂଳଙ୍କର କ୍ଷତି ଅଧିକ ହେବ ବୋଲି ଆଶା କରାଯାଉଛି। କାରଣ ଏଇ ଯେଉଁ ଅଦିନିଆ ବର୍ଷାରେ ଫସଲ ଅନେକ ନଷ୍ଟ ହେବ, ହାର୍ଭେଷ୍ଟେଡ଼ ପ୍ୟାଡ଼ି ମଧ୍ୟ କେଉଁ ଅବସ୍ଥାରେ ଲୋକମାନେ ରଖିଥିବେ ସେଠି ମଧ୍ୟ ସେଥିରେ ମଧ୍ୟ କିଛି ଅସୁବିଧା ହୋଇପାରେ। ତେଣୁ ଆମେ 7 ଦିନ ଭିତରେ ଚେଷ୍ଟା କରିବୁ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟକୁ ଭଲ ବାହାର କରିବା ପାଇଁ, ଏବଂ ତାପରେ ଯାହା ନିୟମ ଅନୁସାରେ ଯେଉଁଭଳି ବ୍ୟବସ୍ଥା କରାଯିବ ସରକାରଙ୍କ ତରଫରୁ ସେହିଭଳି ପଦକ୍ଷେପ ନିଆଯିବ।